ना खर्च ହଉଛି ବିଜୁଳି ନା ଲାଗିଛି ଯନ୍ତ୍ରପତି 40 ଖଣ୍ଡ ବାଉଁଶ କିଛି ଲୁହା ଛଡ଼ ଓ ପ୍ଲାଷ୍ଟିକ ବୋତଲ ବ୍ୟବହାର କରି ଗାଁ ଲୋକେ ଦେଖାଇଛନ୍ତି କମାଲ ଗ୍ରାମବାସୀଙ୍କ ପାରମ୍ପରିକ ଜ୍ଞାନରେ ତିଆରି ହୋଇଛି ଜଳ ଚକ୍ରୀ ଚକ୍ରି ଘୁରିଲେ କ୍ଷେତରେ ମାଡ଼ୁଛି ପାଣି ସେହି ପାଣିରେ ଉତୁରୁଛି ନାନା ପ୍ରଜାତିର ଫସଲ ଏଭଳି ନିଆରା କୌଶଳ ଜରିଆରେ ନିଜ ପଡ଼ିଆ ଜମିରେ ପାଣି ପହଞ୍ଚାଇଥିବା ଗାଁଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ବାଲା ମତଳିଆ ଗାଁ ଗାଁର ଅନତି ଦୂରରେ ପ୍ରବାହିତ କଣ୍ଟା ଖଇରୀ ନଦୀରେ ଅସୁମାରୀ ଜଳ ହେଲେ ନଦୀଠାରୁ ଉପର ମୁଣ୍ଡରେ ଥିବା ଜମି ଶୋଷିଲା ଜଳସେଚନ ସୁବିଧା ନଥିବାରୁ ପଡ଼ିଆ ରହୁଥିଲା ଜମି ଚାଷ ଜମିରେ ପାଣି ମୁନ୍ଦାଏ ପହଞ୍ଚୁ ନଥିବାରୁ ପଡ଼ୁଥିଲା ଭାଳେନି ଶେଷରେ ଗ୍ରାମବାସୀ ସରକାରୀ ସହାୟତାକୁ ଅପେକ୍ଷା ନକରି ନିଜସ୍ୱ ଉପାୟରେ ସେଚ ସୁବିଧା ଉପରେ ଚିନ୍ତା କଲେ ଓ ଆଗକୁ ବଢ଼ିଲେ ନିଜସ୍ୱ ଇଚ୍ଛାଶକ୍ତି ଓ ଜ୍ଞାନ ବଳରେ ତିଆରି ହେଲା ପାଣିଚକ୍ର ଯେଉଁଠି ଦିନେ ପାଣି ଅଭାବରୁ ଚାଷ ହୋଇପାରୁନଥିଲା ଆଜି ସେଠାରେ ଦେଖିବାକୁ ମିଳିଛି ସବୁଜ କ୍ଷେତ ବିନା ଯନ୍ତ୍ରପାତି ଓ ବିନା ବିଜୁଳି ବ୍ୟବହାରରେ ଉଚ୍ଚା ଜମିକୁ ପାଣି ଉଠାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ ଏଇ ଯେଉଁ ପାଣିଟା ଖାଲି ବୁହି ଯାଉଛି ତାକୁ କିଛି ଆମେ ଚେକ୍ଡ୍ୟାମ୍ କଲା ଟାଇପ୍ର କରିଦେଲୁ ତାପରେ ସେ କିଛି ଅଂଶ ଛାଡ଼ିକି ସେଠି ପଟା ବାନ୍ଧିକିନା ଆଉ ସେ ପଟା ପ୍ରସାର ମାନେ ପ୍ରେସର୍ରେ ପାଣି ସ୍ରୋତ ଯେଉଁ ଆମେ ହାଲକା ଛାଡ଼ିଲେ ସେ ପ୍ରେସର୍ରେ ମାନେ ପଟାଟା ମାନେ ପାଣି ପ୍ରେସର୍ରେ ବୁଲୁଛି ବୁଲିବା ଫଳରେ ସେ ଅଟୋମେଟିକ୍ ମାନେ ସେ ଏନି ହାଉ ବୁଲୁଥିବ ମାନେ 24 ଘଣ୍ଟା ସେ ସବୁବେଳେ ହିଁ ବୁଲୁଥିବ ଆଉ ତା'ର ଇଏ ଦେଇକରି ଏଇ ଯେଉଁ ଆମେ ଯନ୍ତ୍ର ଦେଖୁଛନ୍ତି ଏଇ ଯନ୍ତ୍ର ଉପରେ ଯେଉଁ ପାଣିଟା ପଡ଼ୁଛି ବି ମାନେ ଏଇଟା ସବୁ ପାଇପ୍ ଫାଇପ୍ କିଛି ଆମର ଦରକାର ନାହିଁ ଆର୍ଥିକ ସମୟରେ ଆମେ ଧାନ ଚାଷ ଏବଂ ହରଡ଼ ଚାଷ କିଛି ଆମେ କରିଛୁ ତ ସେଇ ଯେଉଁ ମେସିନ୍ଟା ଜଳଯନ୍ତ୍ର ମେସିନ୍ କୁହାଯାଉଛି ତ ହେଉଛି ସେଇଟା କିଛି ଆମେ 40 ଖଣ୍ଡ ବାଉଁଶରେ ତିଆରି କରିଛୁ ଲୁହା ଛଡ଼ ଏବଂ ବୋତଲ ଇତ୍ୟାଦି ତିଆରି କରିଛୁ ଆଜ୍ଞା କିନ୍ତୁ ଗୋଟେ ମାସ ଲାଗିଲା ଆଜ୍ଞା ଦୁଇ ଗାଁ ନିକଟରେ ପ୍ରବାହିତ କଣ୍ଟା ଖଇରୀ ନଦୀର ପାଣିକୁ ଅଟକାଯାଇଛି ସେଠାରୁ ଜଳକୁ ଉପରକୁ ଉଠାଇବାର ଅଭିନବ କୌଶଳ କରାଯାଇଛି 40 ଖଣ୍ଡ ବାଉଁଶରେ ତିଆରି ଚକ୍ରି ଘୁରୁଛି ଠୁଳ ହୋଇଥିବା ପାଣିକୁ ଦୂର ଜାଗାକୁ ବାଉଁଶ ସାହାଯ୍ୟରେ ବୋହି ନିଆଯାଉଛି ବାଉଁଶ ନଳୀରେ ପ୍ରବାହିତ ଜଳ ଚାଷ ଜମିରେ କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମରେ ପହଞ୍ଚି ପାରୁଛି ବେଶ ଲାଭବାନ ହେଉଛନ୍ତି ବଡ଼ ମତଳିଆ ଗାଁର ମହିଳା ଓ ପୁରୁଷ ଚାଷୀମାନେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ବି ରୋଜଗାରର ପନ୍ଥା ବାହାର କରିଛନ୍ତି ଏବେ 3 ଏକର ଜମିରେ ବାଇଗଣ ଟମାଟୋ କୋବି ଲଙ୍କା ଆଳୁ ଗହମ ଧାନ ସୋରିଷ ଆଦି ଚାଷ ହୋଇଛି ନଦୀ ପାଣିକୁ ସରଳ ଉପାୟରେ କେମିତି ଚାଷ ଉପଯୋଗୀ କରାଯାଇପାରିବ ତାହା ଦେଖିବାକୁ ବିଭିନ୍ନ ସ୍ଥାନରୁ ଲୋକମାନଙ୍କ ସୁଅ ଛୁଟିଛି ଏହି ଜଳଚକ୍ର ତିଆରି କରିବାକୁ ମାସେ ସମୟ ଲାଗିଥିବା ବେଳେ ଏହା 24 ଘଣ୍ଟା ସେଚ ସୁବିଧା ଦେଉଛି ଏଥିରେ ମାନେ ବିନା କରେଣ୍ଟ ଏବଂ ବିନା ପରିଶ୍ରମରେ ପାଣି ଉଠୁଛି ଦିନସାରା କହିତେ ଗଲେ ଦିନସାରା ପାଣି ଉଠୁଛି ଏଥିରେ ଲାଗିଛି ବଟଲ 50ଟା ବଟଲ ଲାଗିଛି ଆଉ ପାଣିର ସ୍ରୋତରେ ହିଁ ଇଏ ମାନେ ଚକ୍ରିଟି ବୁଲୁଛି ତାପରେ ପାଣି ଉଠଉଛି ଉଠେଇଲା ପରେ ଆମେ ପାଇପ୍ ପାଇଁ ବି କିଛି ଏତେ ମାନେ ବ୍ୟବସ୍ଥା କରିନୁ ସେଇ ବାଉଁଶରେ ହିଁ ମାନେ ପାଇପ୍ ତିଆରି କରିଛୁ ଆଉ ସେଇ ବାଉଁଶ ପାଇପ୍ରେ ଆମର ବିଲକୁ ପାଣି ପହଞ୍ଚି ଯାଉଛି କ'ଣ କ'ଣ ଚାଷ କରିଛନ୍ତି ଧାନ ଚାଷ ହେଇଛି ତାପରେ ଗହମ ଚାଷ ହେଇଛି ହରଡ଼ ଚାଷ ହେଇଛି ଆଉ ପନିପରିବା ଏଭଳି ନାନା ପ୍ରକାର ଚାଷ କରାହେଇଛି ପାରମ୍ପରିକ ଜଳସେଚନ ଜ୍ଞାନକୁ ଉପଯୋଗ କରି ଖୁବ୍ କମ୍ ଖର୍ଚ୍ଚରେ ଲୋକେ କିଭଳି ଆତ୍ମନିର୍ଭର କୃଷିରେ ସଫଳ ହୋଇଛନ୍ତି ତାହା ଏହି ଗ୍ରାମରୁ ଦେଖିବାକୁ ମିଳିଛି ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।